ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦ୍ୱିତୀୟ ଟି-20 ମୁକାବିଲାରେ ଭାରତର ଲଜ୍ଜାଜନକ ପରାଜୟ। ମ୍ୟାଚ୍ ହରାଇଲେ ଏହି ତିନି ଖେଳାଳି। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଗତକାଲି ଗୁୟାନାଠାରେ ଖେଳାଯାଉଥିଲା। ଏହି ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ଆଗରେ ଧୂଳି ଚାଟିଛି ଭାରତ। ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ଭାରତୀୟ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ, ଯାହାକି ତାଙ୍କ ପାଇଁ ଅତ୍ୟନ୍ତ ଖରାପ ସାବ୍ୟସ୍ତ ରହିଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ଭାରତୀୟ ଦଳର ଦୁଇ ଓପନର ବ୍ୟାଟ୍ସମ୍ୟାନ୍ ଇଶାନ କିଷାନ ଓ ଶୁଭମନ ଗିଲ୍ ପୁଣି ଥରେ ଲଜ୍ଜାଜନକ ପ୍ରଦର୍ଶନ ଦେଖାଇଥିଲେ। ଶୁଭମନ ଗିଲ୍ ମାତ୍ର 9ଟି ବଲ୍ରୁ 7 ରନ୍ କରି ପ୍ୟାଭିଲିୟନ ଫେରିଥିବା ବେଳେ ଇଶାନ କିଷାନ 23ଟି ବଲ୍ରୁ 27 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ସେହିପରି ସୂର୍ଯ୍ୟକୁମାର ଯାଦବ ମଧ୍ୟ ମାତ୍ର 1 ରନ୍ କରି କାଇଲ୍ ମେୟର୍ସଙ୍କ ହାତରେ ରନ୍ ଆଉଟ୍ର ଶିକାର ହୋଇଥିଲେ। ଏହାପରେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ତିଲକ ବର୍ମା ସୁନ୍ଦର ବ୍ୟାଟିଂ କରିଥିଲେ। ସେ 41ଟି ବଲ୍ରୁ 5ଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ ଏକ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ଫଳରେ ଭାରତ 20 ଓଭରରେ 7ଟି ୱିକେଟ୍ ହରାଇ ସମ୍ପୂର୍ଣ୍ଣ 152 ରନ୍ କରିବାରେ ସଫଳ ହୋଇଥିଲା। 153 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଓହ୍ଲାଇଥିବା ୱେଷ୍ଟଇଣ୍ଡିଜ୍ ଦଳର ଆରମ୍ଭ ମଧ୍ୟ ସମ୍ପୂର୍ଣ୍ଣ ଖରାପ ରହିଥିଲା। କିନ୍ତୁ ଏମିତି ଏକ ମୁସ୍କିଲ ପରିସ୍ଥିତିରେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ନିକୋଲସ୍ ପୁରନ୍ ଭୟଙ୍କର ଅନ୍ଦାଜରେ ବ୍ୟାଟିଂ କରିଥିଲେ। ସେ ମାତ୍ର 40ଟି ବଲ୍ରୁ 6ଟି ଚୌକା ଏବଂ 4ଟି ଛକା ସାହାଯ୍ୟରେ 67 ରନ୍ର ଏକ ସୁନ୍ଦର ପାରି ଖେଳିଥିଲେ। ଫଳରେ ୱେଷ୍ଟଇଣ୍ଡିଜ୍କୁ ଏହି ମ୍ୟାଚ୍ରେ ବିଜୟ କରିବା ଅତ୍ୟନ୍ତ ସହଜ ହୋଇଯାଇଥିଲା। ତେବେ ଭାରତର ଆଗଧାଡ଼ିର ବ୍ୟାଟ୍ସମ୍ୟାନ୍ମାନଙ୍କ ଖରାପ ପ୍ରଦର୍ଶନ ପାଇଁ ମ୍ୟାଚ୍ ହାରିଛି ଟିମ୍ ଇଣ୍ଡିଆ।